ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଯେତେବେଳେ ଆପଣ ପ୍ରକୃତରେ ସାଧାରଣ ହୋଇଯାଆନ୍ତି, ଆପଣଙ୍କର ଶ୍ୱାସ ମଧ୍ୟ ଅସାଧାରଣ ହୋଇଯାଏ। ମୁଁ ଓଡ଼ିଶାର ଭୁବନେଶ୍ୱରର ନିବାସୀ ଡାକ୍ତର ମନୀଷା ଦାସ। ମୁଁ ନିକଟରେ ମୋ ମାଆଙ୍କ ଜୀବନରେ ଘଟିଥିବା ଏକ ଚମତ୍କାର ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି। ମୋ ମା ଡାକ୍ତର ରାଜଶ୍ରୀ ଦାସ ଭୀଷଣ ପେଟ ଯନ୍ତ୍ରଣା ଏବଂ ପିଠି ଯନ୍ତ୍ରଣା ଭୋଗୁଥିଲେ। ପିଠିର ସେହି ଯନ୍ତ୍ରଣା ଗୋଡ଼ ପର୍ଯ୍ୟନ୍ତ ବ୍ୟାପି ଯାଉଥିଲା ଏବଂ ତାଙ୍କୁ ବହୁତ କଷ୍ଟ ଦେଉଥିଲା। ଯନ୍ତ୍ରଣା ଏତେ ତୀବ୍ର ଥିଲା ଯେ ସେ ରାତିରେ ଠିକରେ ଶୋଇପାରୁନଥିଲେ। ଧୀରେ ଧୀରେ ସେ ଏହି କାରଣରୁ ସେ ମାନସିକ ଅସୁସ୍ଥତା ମଧ୍ୟ ଅନୁଭବ କଲେ। ତାଙ୍କର ଯନ୍ତ୍ରଣା ଦିନକୁ ଦିନ ଆହୁରି ବଢ଼ିବାକୁ ଲାଗିଲା। ଆମେ ତାଙ୍କୁ ଡାକ୍ତରଙ୍କୁ ଦେଖାଇବାକୁ ଏବଂ ଔଷଧ ସେବନ କରିବାକୁ ପରାମର୍ଶ ଦେଇଥିଲୁ, କିନ୍ତୁ ସେ ତାଙ୍କ ପରମ ପିତାମାତା ଶ୍ରୀ ପରମଜ୍ୟୋତିଙ୍କ ଉପରେ ଦୃଢ଼ ଆସ୍ଥା ରଖିଥିଲେ ଯେ ସେ ତାଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟ କରିଦେବେ। ଆମେ ଶ୍ରୀ ପରମଜ୍ୟୋତିଙ୍କୁ ତାଙ୍କ ଆରୋଗ୍ୟ ପ୍ରାପ୍ତି ପାଇଁ ପ୍ରାର୍ଥନା କଲୁ। ଆମେ ତାଙ୍କ ସହିତ ନିୟମିତ ରାତି 8:30ରେ ଗୁରୁକୁଳ ପ୍ରକ୍ରିୟାରେ ଯୋଗ ଦେଇ ତାଙ୍କ ପାଇଁ ପ୍ରାର୍ଥନା କଲୁ। ଆମର ଅନୁରୋଧରେ ତାଙ୍କର ଆରୋଗ୍ୟ ପ୍ରାପ୍ତି ତଥା ଶୀଘ୍ର ଆରୋଗ୍ୟ ପାଇଁ କନଫରେନ୍ସରେ ସାମୂହିକ ପ୍ରାର୍ଥନା କରାଯାଇଥିଲା। ଦିନେ 8:30 ପ୍ରକ୍ରିୟା ସମୟରେ ସେ ଅନୁଭବ କଲେ ଯେମିତି କିଛି ଉଜ୍ଜ୍ୱଳ ଆଲୋକ ତାଙ୍କ ପେଟରେ ପ୍ରବେଶ କରୁଛି ଏବଂ ସେ ପେଟରେ, ପିଠିରେ ଓ ଗୋଡ଼ରେ କିଛି ଶିହରଣ ହେବା ଅନୁଭବ କଲେ। ତାପରେ ସେ ଶୋଇପଡ଼ିଲେ। ନିୟମିତ ଭାବରେ ପ୍ରକ୍ରିୟାରେ ଯୋଗ ଦେବା ପରେ ସେ ସୁଖନିଦ୍ରା ପ୍ରାପ୍ତ କଲେ ଏବଂ ତାଙ୍କର ଅସୁସ୍ଥତା ସମ୍ପୂର୍ଣ୍ଣ ଦୂର ହେଲା। ତାଙ୍କର ସମସ୍ତ ଶାରୀରିକ ଯନ୍ତ୍ରଣା ମଧ୍ୟ ଅଦୃଶ୍ୟ ହୋଇଗଲା। ହେ ଆମର ପ୍ରିୟ ପରମ ଜ୍ୟୋତି ଆମା ଭଗବାନ, ମୋ ମାଙ୍କ ଉପରେ ଅନୁଗ୍ରହର ବର୍ଷା କରିଥିବାରୁ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟ ପ୍ରଦାନ କରିଥିବାରୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଏବଂ ଅସୀମ କୃତଜ୍ଞତା ଜ୍ଞାପନ କରୁଛି। ଚିରଦିନ ମୁଁ ଆପଣଙ୍କ ପାଦ ପଦ୍ମରେ ରହିବି।